କରୋନା ମହାମାରୀ ପାଇଁ ବାହାର ରାଜ୍ୟର ପ୍ରବାସୀମାନଙ୍କୁ ଫେରାଇ ଆଣି ସଙ୍ଗରୋଧ କେନ୍ଦ୍ରରେ ସରକାରୀ ସ୍ତରରେ ରଖାଯାଇଥିଲା। ସରକାର ନିର୍ଦ୍ଧାରିତ ସମୟ ଅବଧି ସମ୍ପୂର୍ଣ୍ଣ କରିଥିବା ପ୍ରବାସୀମାନଙ୍କୁ ସରକାର 2000 ଟଙ୍କା କରି ମୁଣ୍ଡପିଛା ଅନୁକମ୍ପା ରାଶି ଦେବା ପାଇଁ ଘୋଷଣା ମଧ୍ୟ କରିଥିଲେ। ସଙ୍ଗରୋଧ ସମୟ ଅବଧି ସମ୍ପୂର୍ଣ୍ଣ କରିଥିବା ବ୍ୟକ୍ତିଙ୍କୁ 2000 ପରିବର୍ତ୍ତେ 1900 ଟଙ୍କା ଦିଆଯାଉଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଅମାନବୀୟ ଦୁର୍ନୀତି ବାସୁଦେବପୁର ବ୍ଲକ ଶାଶୁଭୁଆଶୁଣୀ ପଞ୍ଚାୟତରେ ଘଟିଥିବାର ଭିଡ଼ିଓ ଭାଇରାଲ ହେଉଛି। ଭାଇରାଲ ହୋଇଥିବା ଭିଡ଼ିଓ ଅନୁସାରେ ଉକ୍ତ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶରତ ମଲ୍ଲିକଙ୍କ ଉପସ୍ଥିତିରେ ଅନ୍ୟ ଅଧିକାରୀମାନେ ପ୍ରବାସୀମାନଙ୍କୁ 1900 ଟଙ୍କା ଦେଉଥିବାର ଦୃଶ୍ୟ ଉପଲବ୍ଧ ହେଉଛି। ଏନେଇ ସରପଞ୍ଚ କିମ୍ବା ସରପଞ୍ଚଙ୍କ ପ୍ରତିନିଧିଙ୍କ ସହ ଚେଷ୍ଟା କଲେ ମଧ୍ୟ ଯୋଗାଯୋଗ ହୋଇପାରୁ ନଥିବା ବେଳେ ଏହି ସଂକ୍ରାନ୍ତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ପୃକ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।